ପଦ୍ମପୁର ଉପଖଣ୍ଡର ଲୁହୁରାପାଲି ଗ୍ରାମ ପଞ୍ଚାୟତ ଶର୍ମିଜୁରି ଗ୍ରାମରେ 70 ବର୍ଷିଆ ବିଧବା ଉମା ତୁଡ଼ା ମାଟିର ଦଦରା କାନ୍ଥ ଦେହରେ ପଲିଥିନ୍ ଘୋଡ଼େଇ ତାଙ୍କର ଭଙ୍ଗା କୁଡ଼ିଆ। ସାଥିରେ ରହିଛି ବିକୃତ ମସ୍ତିଷ୍କ ଅବିବାହିତ ଯୁବପୁଅ। ସରକାରୀ ସାହାଯ୍ୟରେ ତାଙ୍କ ଆବାସ ଘରଟିଏ ମଧ୍ୟ ତାଙ୍କ ପାଇଁ ସାତ ସପନ। ରାଜନୈତିକ ବ୍ୟକ୍ତିଠୁ ପ୍ରଶାସନ ପର୍ଯ୍ୟନ୍ତ କାହାରି ମଧ୍ୟ ତାଙ୍କ ଉପରେ ଦୃଷ୍ଟି ପଡ଼ିନାହିଁ। ଏ ସମ୍ପର୍କରେ ଖବର ପାଇ ଆସ୍ଥା ଫାଉଣ୍ଡେସନ ଭୁବନେଶ୍ୱର କର୍ମକର୍ତ୍ତା ତଥା ସଂସ୍ଥାର ସଂଯୋଜକ ଅଞ୍ଚଳର ଯୁବ ସମାଜସେବୀ ଦିଲ୍ଲୀପ କୁମାର ଦାସ, ମନୀଷ ବନିଆ, ଆନନ୍ଦ ସୁୱାନୀ ଗତକାଲି ଅପରାହ୍ନ ଯାଇ ବୃଦ୍ଧାଙ୍କୁ ସାକ୍ଷାତ କରିବା ସହ ଗୋଟିଏ ମାସର ରାସନ ସାମଗ୍ରୀ ତଥା ରୋଷେଇର ବ୍ୟବହାରିକ ସାମଗ୍ରୀ ପ୍ରଦାନ କରିଛନ୍ତି। ଗ୍ରାମର ପ୍ରଦୀପ ପଟେଲ, ହରିହର ବିଶି, ବିପିନ କୁମାର ବୁରେକ, ମୋତିଲାଲ ପଟେଲ ପ୍ରମୁଖ ଆସ୍ଥା ଫାଉଣ୍ଡେସନର ଏତାଦୃଶ ମହାନ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ପାଇକମାଲରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।